ବ୍ରହ୍ମପୁର ରେଳ ଷ୍ଟେସନରୁ ଆଜି ଅଯୋଧ୍ୟା ବାରାଣସୀ ଅଭିମୁଖେ ବାହାରିଛି ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍। ପତାକା ଦେଖାଇ ଶୁଭାରମ୍ଭ କରିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଓ ନୟାଗଡ଼ ଜିଲ୍ଲାର 800 ଜଣ ବରିଷ୍ଠ ନାଗରିକଙ୍କୁ ନେଇ ଅଯୋଧ୍ୟା ବାରାଣସୀକୁ ଯାତ୍ରା କରିଛି ଏହି ଟ୍ରେନ୍। ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍ ଯାତ୍ରାର ଶୁଭାରମ୍ଭ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଟ୍ରେନ୍ ଯାତ୍ରା କରୁଥିବା ବରିଷ୍ଠ ନାଗରିକଙ୍କ ଦେଖାଶୁଣା କରିବା ପାଇଁ 25 ଜଣ ନୋଡାଲ ଅଫିସର, ଡାକ୍ତରୀ ଟିମ୍ ସହ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍ର ଶୁଭାରମ୍ଭ ଅବସରରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସମ୍ମାନିତ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପ୍ରାଣୀ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ଚିକିଟି ବିଧାୟକ ମନୋରଞ୍ଜନ ଡ୍ୟାନ ସାମନ୍ତରା ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା କାର୍ଯ୍ୟକ୍ରମକୁ ସଂଯୋଜନା କରିବା ସହିତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି 800 ଜଣ ବରିଷ୍ଠ ନାଗରିକମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ତୀର୍ଥ କରି ପୁଣି ବ୍ରହ୍ମପୁରକୁ ସୁରୁଖୁରୁରେ ଫେରିବେ, ସେ ନେଇ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ହାତକୁ ନିଆଯାଇଥିଲା। ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ଖାଇବା ପିଇବାଠାରୁ ଆରମ୍ଭ କରି ବ୍ରହ୍ମପୁରରୁ ଅଯୋଧ୍ୟା ଓ ସେଠାରୁ ବାରାଣସୀ ପ୍ରାୟ 10ଟି ପର୍ଯ୍ୟଟନ ସ୍ଥଳୀକୁ କିଭଳି ସୁରୁଖୁରୁରେ ବରିଷ୍ଠ ନାଗରିକମାନେ ଠାକୁରଙ୍କୁ ଦର୍ଶନ କରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଏହି ବରିଷ୍ଠ ନାଗରିକମାନଙ୍କ ଦେଖାଶୁଣା କରିବା ନିମନ୍ତେ ଟ୍ରେନ୍ରେ 25 ଜଣ ବରିଷ୍ଠ ଅଧିକାରୀଙ୍କ ସମେତ ଡାକ୍ତରୀ ଟିମ୍ ଓ ଅନ୍ୟ କର୍ମଚାରୀମାନେ ମଧ୍ୟ ରହିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏହା ହେଉଛି ସବୁଠାରୁ ସୁନ୍ଦର ପରିକଳ୍ପନା ବୋଲି କହିଛନ୍ତି ଯାତ୍ରୀ। ଯେଉଁ ଗରିବ ଶ୍ରେଣୀର ବରିଷ୍ଠ ନାଗରିକମାନେ ଅର୍ଥ ଅଭାବରୁ ତୀର୍ଥଯାତ୍ରା କରିପାରୁନଥିଲେ, ସେମାନେ ଏହି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସାମିଲ ହୋଇ ବିଭିନ୍ନ ସ୍ଥାନକୁ ଯାଇ ତୀର୍ଥ କରିପାରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ ଓ ନୟାଗଡ଼ ଜିଲ୍ଲାରୁ ଆସିଥିବା ବରିଷ୍ଠ ନାଗରିକମାନେ ଷ୍ଟେସନରେ ଏକତ୍ରିତ ହୋଇଥିଲେ। ଏହାପରେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ଅନୁସାରେ ତୀର୍ଥଯାତ୍ରା ଟ୍ରେନ୍ର ବିଭିନ୍ନ ବଗିରେ ବସିଥିଲେ ବରିଷ୍ଠ ନାଗରିକମାନେ। ବରିଷ୍ଠ ନାଗରିକମାନଙ୍କୁ ଟ୍ରେନ୍ରେ ବସିବା ପରେ ଖାଦ୍ୟ ପାନୀୟ ପ୍ରଥମେ ଯୋଗାଇ ଦିଆଯାଇଥିଲା। ତେବେ ପୂର୍ବରୁ ତୀର୍ଥଯାତ୍ରା ପାଇଁ ଅର୍ଥ ଅଭାବ ଯୋଗୁଁ ଯାଇନଥିଲେ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସାମିଲ ହୋଇ ଚଳିତ ବର୍ଷ ଅଯୋଧ୍ୟା ବାରାଣସୀ ଯାତ୍ରା କରିବୁ, ରାସ୍ତାରେ ପଡ଼ୁଥିବା ବିଭିନ୍ନ ମନ୍ଦିରକୁ ଦର୍ଶନ କରିବା ସହିତ ବହୁ ସ୍ଥାନକୁ ବୁଲିବୁ ଏବଂ ବହୁ କଥା ଜାଣିବୁ। ଜୀବନର ଶେଷ ସମୟରେ ଏଭଳି ତୀର୍ଥ ବୁଲିବା ନିମନ୍ତେ ରାଜ୍ୟ ସରକାର ସୁଯୋଗ ଦେବା ସହିତ ମାଗଣାରେ ସୁବିଧା ପ୍ରଦାନ କରିଥିବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ବରିଷ୍ଠ ନାଗରିକମାନେ। ତେବେ ଦୀର୍ଘ 6 ଦିନ ଧରି ଯାତ୍ରାରେ କୌଣସି ବରିଷ୍ଠ ନାଗରିକମାନଙ୍କ କିଛି ଅସୁବିଧା ନ ହୁଏ, ସେ ନେଇ ଦେଖିବା ସହ ସେମାନଙ୍କୁ ସମସ୍ତ ପ୍ରକାରର ସୁବିଧା ପହଞ୍ଚାଇବା ନିମନ୍ତେ କାର୍ଯ୍ୟ କରିବେ ଏହି ନୋଡାଲ ଅଫିସରମାନେ। ଅଯୋଧ୍ୟା ବାରାଣସୀକୁ ଯାତ୍ରା କରୁଥିବା ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍ ଆସନ୍ତା 13 ତାରିଖରେ ପୁଣି ବ୍ରହ୍ମପୁରରେ ପହଞ୍ଚିବ ବୋଲି ସୂଚନା ମିଳିଛି। ଟ୍ରେନ ବ୍ରହ୍ମପୁରରୁ 800 ଯାତ୍ରୀଙ୍କୁ ନେଇ ଯାଉଛି, ଯେଉଁମାନେ ଅର୍ଥନୈତିକ ସ୍ତରରେ ଅନଗ୍ରସର। ସେମାନଙ୍କର ଆଧ୍ୟାତ୍ମିକ ଆକାଂକ୍ଷାକୁ ପୂର୍ଣ୍ଣ କରିବା ପାଇଁ ଆଜି ପ୍ରଥମ ଟ୍ରେନ ଅଯୋଧ୍ୟା ବାରାଣାସୀ ଯାଉଛି। ଆଗକୁ ଆହୁରି 4000 ଲୋକ ଆମେ ରାମଲାଲାଙ୍କ ଦର୍ଶନ ପାଇଁ ପଠେଇବୁ। ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ବଂଶ ବଢେଇ ରଖନ୍ତୁ। ବାପା ମା ଯୋଉମାନେ ଯାଉଛନ୍ତି, ସେମାନେ ସୁସ୍ଥ ରୁହନ୍ତୁ, ତାହିଁ ପ୍ରାର୍ଥନା। ତୀର୍ଥଯାତ୍ରାକୁ ଯାଉଛୁ ଆମେ ଆଉ ଆସିବୁ ଆମେ ପୁରୁଷୋତ୍ତମରୁ। ଆମକୁ ବଡ଼ ଖୁସି ଲାଗୁଛି। ଆପଣ ଆମେ ଯିବୁ ସାଙ୍ଗ ସାଙ୍ଗ। ସରକାର ଯୋଉ ତୀର୍ଥଯାତ୍ରା ନେଉଛନ୍ତି, ସବୁ ସୁବିଧା ଭଲ ଅଛି, ସବୁ ଭଲ ଅଛି। ଆମେ ଯିବୁ ଏବେ ଅଯୋଧ୍ୟା, ଅଯୋଧ୍ୟାରୁ ଆଉ ଗୋଟେ କୋଉଠିକି ଯାଉଛୁ। ସବୁ ଭଲ ଭଲ ଅଛି, ସବୁ ଭଲ ଅଛି। ଆଉ ଖାଇବା ପିଇବା ରହିବା ସବୁ ସୁବିଧା ଭଲ ଅଛି। ଆମକୁ ମୋଦି ସରକାର ସୁବିଧା କରିଛି। ହେଲେ ନବୀନ ନେଉଥିଲେ, ଏବେ ମୋଦି ସରକାର ନେଉଛି। ଆଉ ଆମେ ଯାଉଛୁ ତୀର୍ଥଯାତ୍ରା ଯାଉଛୁ, ଆମକୁ ଗୋଟେ ଖୁସି ଲାଗୁଛି। ଅଯୋଧ୍ୟା ଯିବୁ ଆଉ ବାରାଣସୀ ଯିବୁ। ସୁବିଧା ନା ଖାଇବା ପିଇବା ଆଉ ଜିନିଷ ପାଛୁଡ଼ି ସବୁ କିଛି ଦେଇକି ସୁବିଧା କରିଛନ୍ତି ଆଉ।